ଫାଇନାଲି ଏତେ ଦିନ ପରେ ଆମ ଘରେ ଠାକୁର ପୂଜା ହେଲା। ଆଜିଠୁ ଆମ ଘରେ ଠାକୁର ପୂଜା ହେବେ ବୋଲି ସକାଳୁ ସକାଳୁ ସ୍ୱାମୀଙ୍କୁ କହିଲେ ଫୁଲ ତୋଳିବାକୁ। ଆଉ ମୁଁ ଗାଧେଇ ସାରି ଚାରିଆଡେ ଗଙ୍ଗା ଜଳ ଛିଞ୍ଚି ଦେଲି। ତାପରେ ବାହାରେ ଯାଇ ମୁର୍ଜ ପକେଇଦେଲି। ମୁର୍ଜ ପକେଇ ସାରିଲା ପରେ ଠାକୁରଙ୍କ ଘରେ ଟିକେ ପୋଛାପୋଛି କଲି ଆଉ ଠାକୁର ବାସନକୁ ସଫା କରିଦେଲି। ଠାକୁର ବାସନ ସବୁକୁ ଧୋଇ ସାରିଲା ପରେ ପାଣିରେ ଟିକେ ଗଙ୍ଗା ଜଳ ମିଶେଇ ଠାକୁର ଫଟୋକୁ ବି ପୋଛିଦେଲି। ତାପରେ ସବୁ ଫଟୋ ଗୁଡାକରେ ଚନ୍ଦନ ସିନ୍ଦୁର ଲଗେଇ ସଜେଇ ଦେଲି। ଶେଷରେ ଠାକୁରଙ୍କୁ ଫୁଲ ଚଢେଇଲି ଆଉ ଭୋଗ ଲଗେଇ ଆରତି କଲି। ଗାଁରେ ଅଶୁଦ୍ଧିଆ ଚାଲିଥିଲା ବୋଲି ଗୋଟେ ପୋକ ନ ହବା ପର୍ଯ୍ୟନ୍ତ ଆମେ ପୂଜା କରୁନା। ସେଥିଯୋଗୁଁ ଆମ ଘରେ ବି ପୂଜା ହଉନଥିଲା। ଆଉ ଆଜିଠୁ ଯେହେତୁ ଗୋଟେ ପୋକ ସରିଗଲା, ସେଥିଯୋଗୁଁ ପୂଜା ଆରମ୍ଭ ହେଲା। ଘରେ ପୂଜା ହଉନଥିଲା ବୋଲି ଜମାରୁ ଭଲ ଲାଗୁନଥିଲା। ଏମିତି ଲାଗୁଥିଲା ଯେମିତି ଘରେ କିଛି ଖାଲି ଖାଲି ଥିଲା ବୋଲି। ଆଉ ମୋ ତୁଳସୀ ଗଛରେ ପାଣି ନ ମିଳିବାରୁ ତୁଳସୀ ଗଛଟା ବି ଶୁଖି ଯାଉଥିଲା। କିନ୍ତୁ ଆଜିଠୁ ଆମ ଘରେ ଠାକୁର ପୂଜା ହେବେ ଆଉ ଡେଲି ତୁଳସୀରେ ବି ପାଣି ଦେବି। ଫାଇନାଲି ମୋର ଘରେ ଠାକୁର ପୂଜା ସରିଲା ଆଉ ଏତେ ଦିନ ପରେ ପୂଜା କରି ମନ ପୁରା ପ୍ରସନ୍ନ ହେଇଗଲା। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।